ସେତାର ସିନ୍ କରିବା ଜାଗାରେ ଯଦି କ'ଣ ସିନ୍ ହେବ ସେ ତାର ବ୍ଲକ୍ କରୁଛି ମତେ ଦେଇଦେବ ମୋବାଇଲ କିଛି ମୋର ବାଳ ଯାହା ହେଲେ ହବ ଏମିତି ଟିକେ ଟିକେ ହଉଥାଉ କେତେବେଳେ କ'ଣ ଗୋଟେ ମିନିଟ୍ ଦୁଇ ମିନିଟ୍ ସବୁବେଳେ ପକାଅ ଲଙ୍ଗ ଭିଡ଼ିଓ କରି ଗୋଟେ ମିନିଟ୍ ଦୁଇ ମିନିଟ୍ କରି ଥମେଲଟା ବେଶୀ ଦିଅ ସେଟା ଛାଡ଼ିଦେବା ଦେଖନ୍ତୁ ସୁଟିଂରେ କେମିତି ସବୁ ମଜା ମସ୍ତି ହେଉଛି ହିରୋଇନ୍ର ନାହିଁ ধর তাকে ପାଣି ଫାଣି ଟିକେ ସ୍ପ୍ରେ କରିଦେ ମୁଁ ପ୍ରିୟା ଟିକେ ଆଉ ଟିକେ ଭିତରକୁ ଯା ଯାଡ଼େ ସେମିତି ହଉଥା ହଁ ଯାଡ଼େ ରୋଲ ଆକ୍ସନ ଗୀତା ସେଠୁ ଡାଇଲଗ୍ ନିଅ ତୁ ଏମିତି କାହିଁ କଲୁ ପଲ୍ଲବୀ କାହିଁକି